हाय फ्रेंड्स, मानु रोई मिनी मजेदार टूर रे आपण मानंकु स्वागत। आमे माने आसी पहुंची जाइछे साइंस पार्क रे, जोटा कि अछि आचार्य विहार भुवनेश्वर रे। आरो एंट्री फी अडल्ट मानंकु पई 25 रुपीज आउ छुआ मानंकु पई 10 रुपीज। के तळे जो पानी देखा होछि, मु जेबे फास्ट जाइतिली एथि बहुत सारा बत्तक थिले, किंतु एबे शीत दिन ना पानी थंडा थिबो, सेथिपई सेमाने पानी कि न जाए कोठी बनफायर पार्टी करूथिबे। भगवान कर चमत्कार और साइंस रो मैजिक, चलंतु आज प्रैक्टिकली देखिबा ए साइंस पार्क रे। तो आमे फास्ट जीवा मोशन गैलरी को, जोटी सबु प्रकार रो मोशन को प्रैक्टिकली देखा जाय छे। एटा देखंतु ओरिजिन ऑफ यूनिवर्स विषय रे कहा है छे अकॉर्डिंग टू बिग बैंग थ्योरी। सोलार सिस्टम विषय रे देछि 3D वीडियो अछि, आपण माने चश्मा पिंधि कि देखि भी परिबे सेठी पूरा भलो से। एटा देखंतु कॉन्टिनेंटल ड्रिफ्ट थ्योरी, आपण माने तो जानिथिबे आगरु हमरो गोटे ही लैंडमास थिला आ गोटे ही वाटर बॉडी थिला, जोटा कि परे स्प्लिट हे कि डिफरेंट कॉन्टिनेंट हेछि। एटा प्लेट टेक्टोनिक थ्योरी विषय रे देछि, आपण माने एटे पढ़े कि ना जानी परिबे और प्रैक्टिकल करके भी देखि परिबे केमिति प्लेट गुड़ा मूव करूछि। ଏଇଟା ଦେଖନ୍ତୁ ସୋଲାର ଇକ୍ଲିପ୍ସ ଆଉ ଲୁନାର ଇକ୍ଲିପ୍ସ ବିଷୟରେ ବହୁତ ଭଲସେ ବୁଝେଇକି ଲେଖା ହେଇଛି, ବହୁତ ଓଡ଼ିଆ ଆଉ ଇଂଲିଶରେ। ଆଉ ଆପଣମାନେ ଏଠି ବସିକି ପ୍ରାକ୍ଟିକାଲି ବି ଦେଖିପାରିବେ। ସବୁ ଆଗରେ ଗୋଟେ ଗୋଟେ ବଟନ୍ ଅଛି, ଯେଉଁଟାକୁ ଚିପିକି ଆପଣମାନେ ଦେଖିପାରିବେ କେମିତି କ'ଣ ହେଉଛି। ଏଇଟା ହ୍ୟୁମାନ୍ ବଡ଼ିର ଆଟର୍ ସ୍ୱାଲୋଇଂ ଫୁଡ଼୍ ମୁଭମେଣ୍ଟଟା ଦେଇଛି, ଦେନ୍ ଜଏଣ୍ଟସ୍ ବିଷୟରେ ବି ଏଠି ଦେଇଛି। ସବୁ ଆଗରେ ଏଗୁଡ଼ାକ ଲେଖା ହେଇଯାଇଛି, ବହୁତ ଓଡ଼ିଆ ଆଉ ଇଂଲିଶରେ ଲେଖା ହେଇଛି, ଭଲ ସେ ବୁଝେଇକି ଲେଖା ହେଇଛି। ଏଠି ବ୍ଲଡ଼ ସର୍କୁଲେସନ୍ ବିଷୟରେ, ଏଠି ଯେତେ ପ୍ରକାରର ମୋସନ୍ ଦେଖେଇଛି ସବୁଯାକ ବିଷୟରେ ଭଲସେ ବ୍ରିଫଲି ବୁଝେଇକି ତା ସାଇଡ଼୍ରେ ଲେଖା ହେଇଯାଇଛି, ଆପଣମାନେ ଆସି ଆକୁ ପଢ଼ିକି ଭଲସେ ବୁଝିପାରିବେ। ଏଠି ଡିଫରେଣ୍ଟ ଟାଇପ୍ର ଆନିମଲ୍ ଆଉ ମାଇନ୍ୟୁଟ୍ ଅର୍ଗାନିଜମ୍ ମାନଙ୍କର ଲୋକୋମୋସନ୍ ଦେଖେଇଛି, ଯେ କେମିତି ସେମାନେ ମୁଭମେଣ୍ଟ କରନ୍ତି, ଏସବୁ ବିଷୟରେ ଦେଖେଇଛି। ଆଉ ଏପଟେ ଦେଖନ୍ତୁ ଇଲ୍ୟୁଜନ୍ ଦେଖେଇଛି, ଯେଉଁଟାକି ଆମକୁ ଦେଖାଉଥାଏ ମୋସନ୍ ହେଉଛି କିନ୍ତୁ କିଛି ନଥାଏ, ଖାଲି ଫିଗର୍ଟା ହିଁ ଦେଖାଉଥାଏ। ଦେଖେଇଛି କି ଡିଫରେଣ୍ଟ ଟାଇପ୍ର ମେସିନ୍ କେଉଁ କେଉଁ ମେକାନିଜମ୍କୁ ନେଇକି କାମ କରୁଛି, ୱିଥ୍ ଇମେଜ୍ ବ୍ରିଫ୍ଲି ଲେଖା ହେଇଛି ସବୁଥିରେ, ସବୁଥିରେ ଓଡ଼ିଆ ଆଉ ଇଂଲିଶରେ ଲେଖା ହେଇଛି ଆଉ ଇମେଜ୍ ବି ଅଛି କେଉଁ ମେସିନ୍ କେଉଁ କେମିତି କାମ କରୁଛି। ଆଉ ଏସବୁର ମୁଭମେଣ୍ଟ ବି ଆପଣମାନେ ପ୍ରାକ୍ଟିକାଲି ଅବଜର୍ଭ କରିପାରିବେ, ସବୁଥିରେ ଗୋଟେ ଗୋଟେ ନବ୍ ଟାଇପ୍ର ଦେଇଛି ଯେଉଁଟାକୁ ବୁଲେଇକି ଆପଣମାନେ ଦେଖିପାରିବେ କେମିତି ସେଇଟା କାମ କରୁଛି। ଆପଣମାନେ ଆସନ୍ତୁ ଏଠିକି ବୁଲିକି ଯାଆନ୍ତୁ, ବହୁତ ଭଲ ଇନଫର୍ମେଟିଭ୍ ଜାଗା, ବହୁତ ଜିନିଷ ଆପଣ ଜାଣିଥିବେ ଆଉ ବହୁତ ନୂଆ ଜିନିଷ ଜାଣିବାକୁ ବି ପାଇବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଏଇଟା ଦେଖନ୍ତୁ ନ୍ୟୁଟନ୍ର 3ଟା ଯାକ ଲ ବିଷୟରେ ଦେଇଛି, ଆପଣ ପ୍ରାକ୍ଟିକାଲ କରିକି ବି ଦେଖିପାରିବେ।
ଏଇଟା ଦେଖନ୍ତୁ ସୂର୍ଯ୍ୟ ଅଜା ବସିଛନ୍ତି ଆଉ ତାଙ୍କ ଚାରିପଟେ ଆର୍ଥ ନାନୀ ଆଉ ମାର୍ସ ମାଉସୀ ଦୌଡ଼ାଦୌଡ଼ି ହେଉଛନ୍ତି। ଏଠି ଗୋଟେ ଗ୍ରାଭିଟେସନାଲ ମୋସନ ବିଷୟରେ ଦେଖାଇଥିଲା। ମୁଁ ଆକ୍ଚୁଆଲି ଭଲସେ କିଛି ବୁଝେଇ ପାରୁନି, ଆପଣମାନେ ନିଜେ ଆସିକି ଦେଖନ୍ତୁ ଭଲସେ ଜାଣିପାରିବେ। ଏଇଟା ଗୋଟେ ଥିଲା କି ପେଡାଲ ମାରିଲେ ସେ ଉପରେ ଛତାଟା ବୁଲୁଥିଲା। ଏବେ ତ ଆମେ ସାଇନ୍ସ ଗ୍ୟାଲେରୀ ପୁରା ବୁଲିଦେଲେ, ଏବେ ଯିବା ମ୍ୟାଥ୍ ଗ୍ୟାଲେରୀକୁ। ଚାଲନ୍ତୁ ଯିବା ଦେଖିବା। ଏଠି ଦେଖନ୍ତୁ ଆଗକାଳରେ କେମିତି କାଉଣ୍ଟ କରୁଥିଲେ ସେ ବିଷୟରେ ଦେଖାଇଛି, କି ଯେତିକିଟା ମେଣ୍ଢା ନେଇକି ଯାଉଥିଲେ ସାଙ୍ଗରେ ସେତିକିଟା କାଠି ନେଇକି ଯାଉଥିଲେ, ତ ସେଇ ହିସାବରେ କାଉଣ୍ଟ କରୁଥିଲେ। ଏଠି ଅଧାରୁ ଅଧିକା ଜିନିଷ କ'ଣ କ'ଣ ଅଛି ମୁଁ ନିଜେ କିଛି ବୁଝେଇ ପାରୁନଥିଲି, ଆପଣମାନେ ଦେଖନ୍ତୁ ଆଉ ବସି ଫର୍ମୁଲା ରିକଲ୍ କରନ୍ତୁ। ଆଉ ଯେଉଁ ଯେଉଁମାନଙ୍କର ମନେ ଅଛି ଆଉ ଥରେ ଦେଖିକି ଖୁସି ହେଇଯାଆନ୍ତୁ, ଇଏ ମୁଁ ଜାଣିଛି କହିକିନା। ଏଠି ମୋର ଏବେ ତାରେ ଜମିନ ପରର ସେ ଛୁଆ କଥା ମନେ ପଡ଼ୁଛି, ଯେମିତି ତା ମୁଣ୍ଡ ଉପରେ ବି ଲେଟର୍ ନମ୍ବର ଗୁଡ଼ାକ ଡ୍ୟାନ୍ସ କରୁଥିଲେ, ମୋ ମୁଣ୍ଡ ଉପରେ ବି ଏଠିକାର ସିମ୍ବଲ ଗୁଡ଼ାକ ଡ୍ୟାନ୍ସ କରୁଛନ୍ତି। ଏତେ ସାରା ମ୍ୟାଥ୍, ଏତେ ସାରା ଫର୍ମୁଲା ଏମାନଙ୍କୁ ବାହାର କରିବା ପାଇଁ କିଏ କହିଥିଲା କେଜାଣି? ଏମାନେ ତ ବାହାର କରିଦେଇ ପଳେଇଲେ, ଏବେ ପଢ଼ିବା ପାଇଁ ଆମକୁ ପଡ଼ୁଛି।
ଏଇଟା ଗୋଟେ ଏଜ୍ କାଲକୁଲେଟର ଥିଲା ଯୋଉଟାକି ଭୁଲ ଏଜ୍ ହିଁ ଦେଖେଇଥିଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଏନ୍ ଟସ୍ କରିବା ପାଇଁ ଗୋଟେ ମେସିନ୍ଟେ ଥିଲା। ଫାଷ୍ଟ ତାକୁ ସୁଇଚ୍ ଚିପିଲା ବେଳକୁ ଗୋଟେ ଠୋ କରିକି ସାଉଣ୍ଡ ହେଉଥିଲା। ଫାଷ୍ଟ ଥର ତ ମୁଁ ଚମକି ବି ପଡ଼ିଲି। ଏଇଟା ଗୋଟେ ଛକି ଶୂନ ଖେଳିବା ପାଇଁ ଗୋଟେ ମେସିନ୍ ଥିଲା। ଆପଣମାନେ କିଏ କିଏ ସ୍କୁଲରେ ବୋରିଂ ପିରିୟଡ଼ରେ ପଛ ବେଞ୍ଚରେ ବସିକି ଛକି ଶୂନ ଖେଳିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଏବେ ଆମେ ମ୍ୟାଥ୍ ସେକ୍ସନ୍ ପୁରା ବୁଲିଦେଲେ, ଲେଖିଦେଲେ ତ ସବୁ ଫର୍ମୁଲା ଗୁଡ଼ା। ଏବେ ଚାଲନ୍ତୁ ଯିବା ସାଇନ୍ସ ପାର୍କର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ମିରର୍ ମ୍ୟାଜିକ୍କୁ। ଏଇଠି ଦେଖନ୍ତୁ, ଚାରିଆଡ଼େ ଖାଲି ମିରର୍ ହିଁ ମିରର୍, ଆଉ ସବୁଆଡ଼େ ଖାଲି ମୁଁ ମୁଁ ଆଉ ମୁଁ। ଏଠି ଚାରିଟା ଫୋନ୍ ମିରର୍ ଥିଲା। ଆପଣମାନଙ୍କୁ ଠିକ୍ସେ ଜଣା ପଡ଼ୁନଥିବ, ଆକ୍ଚୁଆଲି ମୁଁ କ୍ୟାମେରା ଠିକ୍ସେ ଅପରେଟ୍ କରିପାରୁନଥିଲି। ମୋତେ ସବୁଠୁ ମଜା ଲାଗିଲା ଏଇ ଭୁଲ ଭୁଲେଇବାରେ। ମୋତେ ଏଠି ହେରାଫେରିର ସିନ୍ ମନେ ପଡ଼ିଗଲା। ଆପଣମାନେ ତିନି ଚାରି ଜଣ ସାଙ୍ଗମାନେ ମିଶିକି ଆସନ୍ତୁ, ଆଉ ଆ ଭିତରେ ଲୁଚକାଳି ଖେଳନ୍ତୁ, ପୁରା ମଜା ଆସିଯିବ। ମୁଁ ଫାଷ୍ଟ ଯେବେ ଏଣ୍ଟ୍ରି କଲି ଆ ଭିତରକୁ, ମୁଁ ନିଜେ ବି ଜାଣିନଥିଲି ମୁଁ କୁଆଡ଼େ ପଶୁଛି କ'ଣ କରୁଛି। ଦୁଇ ତିନି ଥର ପିଟି ହେଲି, ତାପରେ ପୁଣି ଆଉ ଥରେ ବାହାରିକି ଆସିଲି, ପୁଣି ଆଉ ଥରେ ଯାଇକି ଭିଡ଼ିଓ ସୁଟ୍ କଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇନଫିନିଟି ଟ୍ରେନ୍। ଏଠି ଗୋଟେ ଇମେଜ୍କୁ ମଝିରେ ରଖାହେଇ ତା ଦୁଇପଟ ସାଇଡ଼୍ରେ ଦୁଇଟା ପ୍ଲେନ୍ ମିରର୍ ରଖାହେଇଛି, ସେଥିପାଇଁ ଏଇଟା ଏମିତି ଦେଖାହେଉଛି। ଆମେ ଭିତରେ ସବୁଯାକ ଗ୍ୟାଲେରୀ ବୁଲିଦେଲେ, ଏବେ ଯିବା ବାହାରକୁ। ଏଇଟା ଗୋଟେ ଚିଲଡ୍ରେନ୍ସ ପାର୍କଟା, ଏଠି ବହୁତ ସାରା ଦୋଳି ଅଛି। ଚାଲନ୍ତୁ ଯିବା ଦେଖିବା। ଏଠି ଗଛ ଗୁଡ଼ାକ ବହୁତ ସୁନ୍ଦର ସେପ୍ରେ କଟା ହେଇଛି, ଆଉ ପାର୍କଟା ବି ବହୁତ ୱେଲ୍ ମେଣ୍ଟେନ୍ଡ ଅଛି। ମୁଁ ବୁଲିଲା ବେଳେ ଏଠି ସନ୍ଧ୍ୟା ହେଇ ଆସୁଥିଲା, ତ ବହୁତ ଥଣ୍ଡା ବି ଲାଗୁଥିଲା ଭିତରେ। ଏଇଠି ଦେଖନ୍ତୁ, ଏଠି ଯେତେ ସାରା ବି ଦୋଳି ଅଛି, ସବୁ ଦୋଳି ଆଗରେ କିଛି ନା କିଛି ଲେଖା ହେଇଛି, ମାନେ ଦୋଳି କେଉଁ ମେକାନିଜମ୍ରେ କାମ କରୁଛି। ଏଇଟା ଦେଖନ୍ତୁ, ଆଗ କାଳରେ କୂଅରୁ ଏମିତି ପାଣି କଢ଼ା ହେଉଥିଲା। ଆପଣମାନେ କାଢ଼ିଛନ୍ତି କୂଅରୁ ପାଣି କେବେ?
ଟ୍ୟୁବ୍ ଥିଲା ଯେଉଁଟାକି ବହୁତ ଲମ୍ବା ଥିଲା। ଗୋଟେ ସାଇଡ଼୍ରେ କଥା କହିଲେ ଆପଣଙ୍କୁ କିଛି ଟାଇମ୍ ପରେ ସେଇ ସାଇଡ଼୍ରୁ ହିଁ ଇକୋ ହେଇକି ଶୁଭାଯାଉଥିଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା କେମିତି ସ୍ପ୍ଲିଟ୍ ହେଇକି ଦେଖାହେଉଛି, କିନ୍ତୁ ସେ ହୋଲ୍ରୁ ଦେଖିଲେ ଗୋଟେ ପ୍ଲେଟ୍ ଭଳିଆ ହିଁ ଦେଖାହେଉଥିଲା। ଏଇଟା ଗୋଟେ ଭାକୁର ମାଛ ଭଳିଆ ଦେଖାହେଉଛି। ଏଇଟା ହେଉଛି କଥା କୁହା ନଳୀ। ଏପଟ ସାଇଡ଼୍ରେ ଜଣେ କହିବ, ସେପଟ ସାଇଡ଼୍ରେ ଜଣେ ଶୁଣିବ। ଏଇଟା ଦେଖନ୍ତୁ, ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପାଇପ୍ ଗୁଡ଼ା ଦେଖାହେଉଛି, ଏଗୁଡ଼ାକ ଅଲଗା ଅଲଗା ମେଟାଲ୍ରେ ତିଆରି ହେଇଛି, ସେଥିପାଇଁ ଏଗୁଡ଼ାକୁ ବାଡ଼େଇଲେ ଅଲଗା ଅଲଗା ସାଉଣ୍ଡ ବି ଶୁଭା ହେଉଥିଲା। ଏଠି ଯେତେ ସବୁ ଦୋଳି ଅଛି, ସବୁ ଦୋଳି ଆଗରେ ଗୋଟେ ଗୋଟେ ପ୍ଲେଟ୍ ଚିପକା ହେଇଛି, ଆଉ ସେଠି ଲେଖା ହେଇଛି ଦୋଳିଟା କେଉଁ ମେକାନିଜିମ୍ରେ କାମ କରୁଛି, କେମିତି ଝୁଲୁଛି। ଏଇଟା ହେଉଛି ସୂର୍ଯ୍ୟ ଘଡ଼ି। ଆଗରୁ ଏତେବେଳେ ଘଣ୍ଟା ନଥିଲା, ତ ଏଇଟା ଟାଇମ୍ ଜାଣିବାରେ ବି ୟୁଜ୍ ହେଉଥିଲା। ଏଇଟା ଗୋଟେ ଦେଖନ୍ତୁ ସିମ୍ପଲ କ୍ୟାମେରା, ଯେଉଁଥିରେ କି ସବୁ ଜିନିଷ ଓଲଟା ଦେଖାହେଉଥିଲା। ଏଇଟା ଦେଖନ୍ତୁ ଗୋଟେ ମ୍ୟାଜିକାଲ ଟ୍ୟାପ୍। ଏଇଟା ଦେଖନ୍ତୁ ଆଉ କୁହନ୍ତୁ, ଆ ପାଣି ଆସୁଛି କେଉଁଠୁ ଆଉ ଯାଉଛି କୁଆଡ଼େ। ଆପଣମାନେ ତ ମୋ ସହ ଭର୍ଚୁଆଲି ସାଇନ୍ସ ପାର୍କ କମ୍ପ୍ଲିଟଲି ବୁଲିଦେଲେ, ଏବେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ଆସି ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ବାଏ ବାଏ।